ଶ୍ରୀରାମ ଧୀବର ପ୍ରସଙ୍ଗ। ରାମ ଲକ୍ଷ୍ମଣ ମହର୍ଷି ବିଶ୍ୱାମିତ୍ର ଯେତେବେଳେ ଗଙ୍ଗା ପାରି ହେବାକୁ ଯାଇଥିଲେ, ଗଙ୍ଗା ଘାଟରେ ଜଣେ ନାବିକ ଥିଲେ କାହିଁକି ଆସନ୍ତୁ ଜାଣିବା। ମିଥିଳାର ରାଜା ମହର୍ଷି ଜନକଙ୍କ ରାଜପୁରୋହିତ ଶତାନନ୍ଦ ମହର୍ଷି ସେଦିନ କାମ୍ୟକ ବନରେ ଅହଲ୍ୟା ଉଦ୍ଧାର ଦେଖିଥିଲେ। ଗଙ୍ଗା ପାରି ବେଳେ ଶିବଦାସ ନାଉରୀଙ୍କୁ କହିଲେ ଯେ କାମ୍ୟକ ବନରେ ରାମ ଲକ୍ଷ୍ମଣ ଏବଂ ମହର୍ଷି ବିଶ୍ୱାମିତ୍ର ଆସୁଛନ୍ତି। ପଥରେ ପଡ଼ିଥିବା ପଥରଟି ରାମଙ୍କ ପାଦ ବାଜି ନାରୀ ହୋଇଗଲା। ଏ କଥା ଜାଣିବା ପରେ ଶିବଦାସ ନିଶାର୍ଦ୍ଧ ରାଜାଙ୍କ ଘରେ ପହଞ୍ଚିଲେ। ନିଶାର୍ଦ୍ଧ ରାଜାଙ୍କ ଘରେ ରାତ୍ରି ଯାପନ କରୁଥିଲେ ରାମ ଲକ୍ଷ୍ମଣ ମହର୍ଷି ବିଶ୍ୱାମିତ୍ର। ନିଶାର୍ଦ୍ଧ ରାଜାଙ୍କୁ ଶିବଦାସ କହି ଆଗରୁ ଗଙ୍ଗା ନଦୀରେ ବୁଡ଼ି ଯାଉଥିଲା ବେଳେ ଉଦ୍ଧାର କରିଥିଲେ। ତେଣୁ ନିଶାର୍ଦ୍ଧ ରାଜା ଶିବଦାସଙ୍କୁ ଏକ ବର ଯାଚିଥିଲେ। ସେ କଥା ମନେ ପକାଇ ନିଶାର୍ଦ୍ଧ ରାଜା ଏହି ବର ମାଗିଲେ, ଆସନ୍ତା କାଲି ଗଙ୍ଗା ଘାଟରେ ଆଉ କୌଣସି ନାଉରିଆ ରହିବେ ନାହିଁ। ତେଣୁ ସେଦିନ ଗଙ୍ଗା ଘାଟରେ ଆଉ କୌଣସି ନାଉରିଆ ନଥିଲେ। ଜୟ ଶ୍ରୀରାମ।